ସଦର ବ୍ଲକ ଶାସଙ୍ଗ ଗ୍ରାମରେ 1148 ମସିହା ପୂର୍ବରୁ ପୂଜା ପାଇ ଆସୁଥିବା ଶ୍ରୀଜୀଉମାନଙ୍କର ଭକ୍ତ ଶୂନ୍ୟ ଭାବେ ପ୍ରଥମ ଥର ଏ ବର୍ଷ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀଜଗନ୍ନାଥ ନୀତି ଅନୁସାରେ ଏହି ନାଗାର୍ଜୁନ ବେଶ ଏକ ବିରଳ ବେଶ। 32 ବେଶ ମଧ୍ୟରେ ଏହି ନାଗାର୍ଜୁନ ବେଶ ଅନ୍ୟତମ। ଏହି ବେଶ ଏଥିପାଇଁ ବିରଳ କି ଯେଉଁ ବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦ୍ୱିତୀୟ ଦିନ ପଡ଼େ ସେହି ବର୍ଷ ଦିଅମାନଙ୍କର ନାଗାର୍ଜୁନ ବେଶ କରାଯାଇଥାଏ। ତେଣୁ 25 ବର୍ଷ ପରେ ଏହି 2020 ବର୍ଷରେ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଦ୍ୱିତୀୟ ଦିନରେ ପଡ଼ିଥିବାରୁ ଏହି ବର୍ଷ ମହାପ୍ରଭୁମାନଙ୍କର ନାଗାର୍ଜୁନ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ସେହିଭଳି ଏ ବର୍ଷ ଜଣେ ଭକ୍ତଙ୍କ ଦାନରେ ପ୍ରଥମ ଥର ଶାସଙ୍ଗ ଶ୍ରୀଜଗନ୍ନାଥ ମନ୍ଦିରରେ ଏହି ନାଗାର୍ଜୁନ ବେଶ ଠାକୁରମାନଙ୍କ ପୁରା ନୀତି ରୀତିରେ ପୂଜା କରାଯାଇଛି। ଏଥିପାଇଁ ଶାସଙ୍ଗର ଶ୍ରୀଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି ଆଲୋଚନା କରୁଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ଏହି ସମୟରେ ସରକାରଙ୍କ ତରଫରୁ କରୋନା କଟକଣା ପାଇଁ ଏହି ବିରଳ ବେଶକୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଶାସଙ୍ଗ ଶ୍ରୀଜଗନ୍ନାଥ ମନ୍ଦିରରେ ସବୁଦିନ ପରି ସକାଳ ନୀତି ହେବା ପରେ ଠାକୁରମାନଙ୍କୁ ସ୍ନାନ କରାଯାଏ ଏହି ନାଗାର୍ଜୁନ ବେଶ କରାଯାଇଥିଲା। ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଶାସଙ୍ଗ ଶ୍ରୀଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରଥମ ଥର ପାଇଁ ଆମର ନାଗାର୍ଜୁନ ବେଶ କରାଯାଇଛି ସେହି ବିଷୟରେ ଆପଣ ଟିକେ କହିବେ ସଂକ୍ଷିପ୍ତ ଭାବରେ, ଏବଂ ଆପଣଙ୍କ ପ୍ରଥମେ ଆପଣ ପରିଚୟ ଦେବେ। ନୀଳାଦ୍ରୁ ଶଙ୍ଖ ମଧ୍ୟ ସତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାମସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ। ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଭାସ କୁମାର ଦାସ, ଶାସଙ୍ଗ ଶ୍ରୀଜଗନ୍ନାଥ ଜୀଉ ବିଜେ ମନ୍ଦିରର ପରିଚାଳନା କମିଟିର ସଦସ୍ୟ, ଆଉ ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ସଦସ୍ୟ। ଆଜି ହେଉଛି ପବିତ୍ର ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଦୁର୍ଲଭ କୁହାହେଇଛି ଯେ ନାଗାର୍ଜୁନ ବେଶ 25 ବର୍ଷ 28 ବର୍ଷ ଏମିତିରେ ପଡ଼େ, 25 ବର୍ଷ ପୂର୍ବରୁ ତ ପଡ଼ିବାର ସମ୍ଭାବନା ନାହିଁ। ତେଣୁ 32 ବେଶ ଭିତରେ ସୁନାବେଶ ଗୋଟେ ବହୁତ ବଡ଼ ମାନେ ଦୁର୍ଲଭ ବେଶ, କିନ୍ତୁ ସୁନାବେଶଟା ମନ୍ଦିରରେ 3 ଥର ଆଉ ରଥଯାତ୍ରାରେ 4 ଥର ହୁଏ, ତାକୁ ଭକ୍ତମାନେ ସମସ୍ତେ ଦର୍ଶନ କରିପାରନ୍ତି। କିନ୍ତୁ ନାଗାର୍ଜୁନ ବେଶ ଗୋଟିଏ ବେଶ, ତାକୁ ଯେହେତୁ 25 ବର୍ଷ ପଡ଼େ ତାକୁ ଦର୍ଶନ କରିବା ଏତେ ସହଜ ନୁହେଁ, ସେଥିପାଇଁ ତାକୁ ଦୁର୍ଲଭ କରାହେଇଛି। ତାପରେ ଆମର ଏଠି ମହାପ୍ରଭୁଙ୍କ କୃପା, କାହିଁକିନା ଆମର ଭାଗବତର ଗୀତାରେ ଅଛି ଯେ ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯଦ୍ କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ତାଙ୍କର କୃପା ହେଲେ ଯାଇକି ଆମେ ତାଙ୍କୁ ଦର୍ଶନ କରିପାରିବା ନାଗାର୍ଜୁନ ବେଶରେ। ତେଣୁ ତାଙ୍କର କୃପା ହେଲା, ବହୁ ବର୍ଷ ଆମର ଯେତେ ବର୍ଷ ହେଲା ମନ୍ଦିର ଠାକୁର ରହିଲେଣି, ଆମେ 900,000 ବର୍ଷ ବୋଲି ଭାବୁଛେ ଯାହା ଆମର ରେକର୍ଡ଼ କହୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ ନାଗାର୍ଜୁନ ବେଶ ହେଇନଥିଲା କି ଆମେ ଶୁଣିନୁ। ଯାହା ହଉ ତାଙ୍କ କୃପା ହେଲା, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଲା। କିନ୍ତୁ ନାଗାର୍ଜୁନ ବେଶ ହେଲା, ସିଏ ବେଶ ହେଲେ ଠିକ, କିନ୍ତୁ ଆମର ଏଇ ଯେଉଁ କରୋନା ସଂକ୍ରମଣ ଅଛି ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ମନ୍ଦିର ପୁରା ଫାଁ ଖାଁ, କେହି ଭକ୍ତ ସେମିତି ନାହାନ୍ତି, ଯାହା ସେବାୟତଙ୍କୁ ନେଇକି ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଯେଉଁ ଏଇ ଶାସଙ୍ଗ ଶ୍ରୀଜଗନ୍ନାଥ ମନ୍ଦିରରେ ଆମର ନାଗାର୍ଜୁନ ବେଶ ମୋ ଜାଣିବାରେ ଏଟା ପ୍ରଥମ ଏଠି ହେଉଛି, ସେହି ବିଷୟରେ ଟିକେ ଆପଣ କହିବେ, ଆପଣଙ୍କ ପରିଚୟ ଦେବେ ଫାର୍ଷ୍ଟ। ଜଗଦାନନ୍ଦ କନ୍ଦାୟ ପ୍ରଣତାପ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୁଁ ଶ୍ରୀ ସତ୍ୟନାରାୟଣ ମହାପାତ୍ର, ଏହି ଶାସଙ୍ଗ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ ଅଟେ। ଆଜି ଦିଅଙ୍କର ଦୁର୍ଲଭ ବେଶ, ଦୀର୍ଘ 25 ବର୍ଷ ପରେ ଏ ବେଶ ଆଜି ପଡ଼ିଛି ଦ୍ୱିତୀୟା ଦ୍ୱାଦଶୀ ତିଥିରେ। ଆଜି ମହାପ୍ରଭୁଙ୍କର ସକାଳ ଭୋରରୁ ମଙ୍ଗଳ ଆରତୀ ସରି ଅଙ୍ଗସେବା ସରିବା ପରେ ଏହି ବେଶ ଆରମ୍ଭ ହୋଇଥିଲା। ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ଏହି ବେଶ କରିବା ପରେ ବେଶ ସମ୍ପୂର୍ଣ୍ଣ ହୋଇଥିଲା। ଦୁର୍ଭାଗ୍ୟବଶତଃ ଇଏ ସରକାରଙ୍କର କରୋନା କଟକଣା ଯୋଗୁଁ ସର୍ବସାଧାରଣରେ ଦର୍ଶନ ବନ୍ଦ ଅଛି। ଆମ୍ଭେମାନେ ଏହି ଦର୍ଶନ କରି ବହୁତ ଉପଭୋଗ କରୁଛୁ, ଖୁସି ଲାଗୁଛି। ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାକି ଆମେ ଦେଶ କେବେ କରିନଥିଲୁ। ପ୍ରଥମ ଥର ପୁରୀ ଜଣେ ଦାତାଙ୍କର ଦାନରେ ଏହି ବେଶ ହୋଇଛି, ଯାହା ବହୁତ ଖୁସି ଲାଗୁଛି ଯେ ବେଶ କରିକି ଆମକୁ ପ୍ରଭୁଙ୍କର ଆଶୀର୍ବାଦ ମିଳୁଛି। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।